ଆଜି ମହାମୟଙ୍କ ମହାନବମୀ। ରାଜ୍ୟର ବିଭିନ୍ନ ମଣ୍ଡପରେ ଚାଲିଛି ଆଦ୍ୟା ଶକ୍ତି ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା। ପରଦା ପଛରେ ପୂଜା ପାଉଛନ୍ତି ମା, କିନ୍ତୁ କରୋନା ପାଇଁ ଫିକା ପଡ଼ିଛି ଦଶହରା। ମହାମାରୀ ପାଇଁ ଲାଗିଛି କଟକଣା, ମା ଓ ଭକ୍ତଙ୍କ ମଧ୍ୟରେ ବଢ଼ାଇଛି ଦୂରତା। କିନ୍ତୁ ନୀତିକାନ୍ତି ଅନୁଯାୟୀ ଷୋଡ଼ଶ ପୂଜା ଉପଚାର ବିଧିରେ ମାଙ୍କ ପୂଜା କରାଯାଇଛି। ମହାନବମୀ ଦିନ ଦେବୀଙ୍କର ମହାରତୀ କରାଯାଏ। ମହାନବମୀରେ ଦେବୀଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ କୁନି କୁନି କନ୍ୟାମାନଙ୍କୁ କୁମାରୀ ବେଶରେ ସଜ୍ଜିତ କରାଯାଏ, ପୂଜା କରାଯାଇଛି। ଆମର ଏଇଠି ମହାନବମୀ ପୂଜା ସମ୍ପାଦିତ ହୋଇଛି। ଯେହେତୁ ସୂର୍ଯ୍ୟ ନଥିଲା, ତେଣୁ ଆମେ ମହାନବମୀ ଅନୁସରିଛୁ। ଆଜି ଆମ କୁମାରୀ ପୂଜା ହେବ, ତା ସହିତ ଛପନ ଭୋଗ। ବର୍ତ୍ତମାନ ଭକ୍ତମାନେ ଗୋଟେ ଗୋଟେ ତାନେ ଯେଉଁ ଛପନ ଭୋଗ ଯେଉଁଟା ତାନେ ଲଗା ହେବ ସେମାନେ ଆଣିବାକୁ ଥୋଇଲେଣି। ତା ସହିତ ଆଜି ଆମର ଏଠି ଚଣ୍ଡୀ ହବନ ମଧ୍ୟ ହେବ। ସଂଖ୍ୟାରେ ତାନେ ଭକ୍ତ ବର୍ଷମାନଙ୍କରେ ଏଠି ଦର୍ଶନ କରନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି। କିନ୍ତୁ ଏହି ବର୍ଷ କୋଭିଡ଼ କଟକଣା ଯୋଗୁଁ ଗୋଟିଏ ବି ଭକ୍ତ ଆସୁନାହାନ୍ତି। ସମସ୍ତେ ଯଦି ଆସୁଛନ୍ତି ତାହେଲେ ବାହାରୁ ଦର୍ଶନ କରିଯାଉଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼ 19 ଅନୁସାରେ। ଆମର ଏଠି 7 ଜଣ ଠୁ ଆଉ ଅଧିକା ତାନେ କେହି ରହୁନାହାନ୍ତି। ଆମର ଏଟା ବହୁତ ପୁରୁଣା ଅନୁଷ୍ଠାନ, ଦୀର୍ଘ 46 ବର୍ଷ ଅନୁଷ୍ଠାନ। ବର୍ତ୍ତମାନ ଯେଉଁ କୋଭିଡ଼ 19 ହୋଇଛି, ମହାମାରୀ ବ୍ୟାପିଛି, ଏଠି ଜନଶୂନ୍ୟ ହୋଇଯାଇଛି। କେବଳ ମାଆଙ୍କ ପରମ୍ପରାଟା ରକ୍ଷା କରିବା ପାଇଁ ଆମେ କହିଲି ପୁରା ଜନଶୂନ୍ୟ ହିସାବରେ ମାଆଙ୍କ ପୂଜା ଗାଇଡ଼ଲାଇନ୍ ଅନୁସାରେ ମା କିଏ ତ ଦର୍ଶକ ନାହାନ୍ତି ନା, କେବଳ ଆମେ ଐତିହ୍ୟଟା ବଞ୍ଚେଇଛୁ ମନ ଦୁଃଖରେ ପୂଜା ଅର୍ଚ୍ଚନା କରିଛୁ। ଯେଉଁ ପ୍ରକାର ମାଆଙ୍କର ଯେଉଁ ମୁଖାତ ନାହିଁ, ବଦଳି ଯାଇଛି, ପୂଜା ଯେଉଁ ଅବସ୍ଥାରେ ହୁଏ ମାଆଙ୍କର, ଆମକୁ ଯେଉଁ ଉତ୍ସାହିତ ଲାଗେ ସେ ଇଚ୍ଛା କିଛି ଆସୁନି। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଆଙ୍କ ଦଶମୀ ପୂଜା କରାଯାଇଛି। ଘଣ୍ଟ ଘଣ୍ଟା ଶଙ୍ଖ ଓ ଧ୍ୱନିରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ଷୋଡ଼ଶ ଦିନାତ୍ମକ ପୂଜା କାଳରେ ଦେବୀ ପୀଠରେ ମା ରାଜରାଜେଶ୍ୱରୀ, ସିଂହବାହିନୀ, ହରଚଣ୍ଡୀ, ମହାଲକ୍ଷ୍ମୀ, ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି। ନିରାଡମ୍ବର ଭାବେ ଚାଲିଛି ପୂଜାର୍ଚ୍ଚନା, ବିନା ଭକ୍ତରେ ଚାଲିଛି ମାଆଙ୍କ ନୀତିକାନ୍ତି। ପୁରୀର ଶକ୍ତିପୀଠରେ ବିଜୟା ଦଶମୀ ବା ଦଶହରା ପାଳିତ ହୋଇଛି। ମା ଅଲାମଚଣ୍ଡୀ, ମା ବରାହୀ, ମା ବାସେଳୀ, ମା ରାମଚଣ୍ଡୀଙ୍କ ସହ ବିଭିନ୍ନ ଶକ୍ତିପୀଠର ମାଆଙ୍କ ପୂଜାବିଧି ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ସହରର 7 ସାହି ଦ୍ୱାରା ପରିଚାଳିତ 40ରୁ ଉର୍ଦ୍ଧ ଗୋଷାଳୀଙ୍କ ଆଜି ବିଶ୍ରାମ ରହିଥିବା ବେଳେ ଆସନ୍ତାକାଲି ଦଶହରା ପାଳିତ ହେବ। ଆଜି ହେଉଛି ମହାନବମୀ। ସର୍ବପ୍ରଥମେ ବରୁଣାତିକେ ପୂଜା କରାଯାଏ, କରାସାରିବା ପରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯିବ। ସୂର୍ଯ୍ୟନାରାୟଣଙ୍କ ପୂଜା କରିସାରିବା ପରେ ଦ୍ୱାର ପୂଜା କରାଯିବ। ଦ୍ୱାର ପୂଜା କରିସାରିବା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଷୋଡ଼ଶ ଉପଚାର ପୂଜା ପରେ ନବପତ୍ରିକା ପୂଜା କରାଯିବ। ନବପତ୍ରିକା ପୂଜା କରିସାରିବା ପରେ ମା ଭଗବତୀ ଦୁର୍ଗାଙ୍କର ଚଣ୍ଡୀପାଠ ହେବ। ଚଣ୍ଡୀ ପରେ ହୋମ କାର୍ଯ୍ୟ ହେବ, ଆଳତୀ ହେବ, ପୁଷ୍ପାଞ୍ଜଳି ହେବ। ମାଆଙ୍କର ପ୍ରାତଃକାଳରୁ ପୂଜା ଆରମ୍ଭ ହୋଇଛି। ପୂଜା ଆରମ୍ଭରେ ସବୁ ଦେବତାଙ୍କର ପୂଜା କରାଯାଇ ନବମୀରେ ଷୋଡ଼ଶ ଉପଚାର ପୂଜା କରାଯାଇ, ଏବେ ତ ଏମିତିକା ସମୟ ଯେ ଲୋକମାନେ ଯାତ୍ରୀ ନାହାନ୍ତି, ଅଥଚ ମାଆଙ୍କର ପୂଜା ଆରାଧନା ଚାଲିଛି। ଠାକୁରଙ୍କର ଯିଏ ଠାକୁରଙ୍କୁ ଯାହା ମାଗିଛି, ଏଠି ଲୋକମାନେ ବହୁତ ଉପକାର ପାଇଛନ୍ତି। ଯିଏ ଯାହା ମାନସିକ କରିକିରି ଆସିଛନ୍ତି, ଲୋକଙ୍କ ମାନସିକ ପୂରଣ ହୋଇଛି, ଲୋକଙ୍କର ପ୍ରବଳ ଉତ୍ସାହ। କିନ୍ତୁ କୋଭିଡ଼ ନିୟମ ଅନୁସାରେ ସରକାରଙ୍କର ଗାଇଡ଼ଲାଇନ୍ର ଅସୁବିଧା ଥିବାରୁ ଆମକୁ ସେହି ହିସାବରେ ପୂଜା କରିବାକୁ ପଡ଼ୁଛି। ଶହ ଶହ ଲୋକ ଫେରିଯାଉଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଆସିକରି ୟା ଭିତରକୁ ଆସିପାରୁନାହାନ୍ତି। ତେଣୁ ଆମେ ସେ ନିୟମକୁ, ସରକାରଙ୍କ ନିୟମକୁ ମାନିକରି ଯେତିକିଟା ସମ୍ଭବ ମାଆର କେବଳ ପୂଜା କରିବା ପାଇଁ ଆମେ ଯେତିକିଟା ଆବଶ୍ୟକ ସେତିକି କାମ କରିକି ଚାଲୁ। କରୋନା ପାଇଁ ଏଥର ଜମିନି ପୂଜା ମାହୋଲ, ମଣ୍ଡପ ହେଉ କି ପୀଠ, ନାହିଁ ଭକ୍ତଙ୍କ ଗହଳି ଚହଳି, ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।